ଏମିତି ବୋଲି ଝିଅଟା ରାଜରାସ୍ତାକୁ ଓହ୍ଲେଇକିରି ପୁଅର କ'ଣ ଖରାପ ବ୍ୟବହାର ଦେଖିଲା ଯେ ବାରମ୍ବାର ମୋ ପୁଅକୁ ଟର୍ଚର୍ କରି ଯେଉଁଠି କାମ ଦାମ କରୁଛି ସେଠିକି ଯାଇ ବ୍ୟବହାର କରିକିରି ମୋ ପୁଅକୁ ହଇରାଣ ହରକତ କରି ଆଜି ଆଣିକି ଥାନା ଭିତରେ ଦୁଆର ମୁହଁରେ ଠିଆ କଲା। ମୁଁ ତାଙ୍କୁ କଥା ଦେଲି, ଏମ୍ଏଲ୍ଏ ଏଥିରେ ବସିଲେ, ମୁଁ କହିଲି ମୁଁ ବୋଉ କରି ନେବି ବୋଲି, ବର୍ଷେ ଟାଇମ୍ ଦେଲି, ମୁଁ ତୁମ ବାୟୋଲେଟ୍ ଯେଉଁଠି ରହୁଛ ଯାହା କରୁଛ ମୁଁ ବୁଝାବୁଝି କରିବି, ମୁଁ ତୁମକୁ ବୋଉ କରି ନେବି ଯେହେତୁ ମୋ ବଡ଼ ପୁଅ ଅଛି। ଏମିତି ବୋଲି ଝିଅଟା ରାଜରାସ୍ତାକୁ ଓହ୍ଲେଇକିରି ପୁଅର କ'ଣ ଖରାପ ବ୍ୟବହାର ଦେଖିଲା ଯେ ବାରମ୍ବାର ମୋ ପୁଅକୁ ଟର୍ଚର୍ କରି ଯେଉଁଠି କାମ ଦାମ କରୁଛି ସେଠିକି ଯାଇ ବ୍ୟବହାର କରିକିରି ମୋ ପୁଅକୁ ହଇରାଣ ହରକତ କରି ଆଜି ଆଣିକି ଥାନା ଭିତରେ ଦୁଆର ମୁହଁରେ ଠିଆ କଲା। ତାହେଲେ ମୁଁ ଆସିଥିଲି, ମୋର ଥାନାବାଲା କହିଲେ ମୁଁ ଏଫ୍ଆଇଆର୍ କପି ପାଇଁ ଆସିଥିଲି। ତାହେଲେ ଏଇଭଳିଆ କ'ଣ ଝିଅର ଦୁନିଆରେ ଏମିତିଆ ଝିଅ ଥାଆନ୍ତି ଦୁନିଆରେ? ମୋ ପୁଅକୁ ବିନା ଦୋଷରେ ଏମିତି କରିକି ଏମିତି କରାଯିବା ଦରକାର ନା? ମୁଁ ତାକୁ ମନା କରିଥିଲି ବୋଉ କରିବି ନା ବୋଲି। ମୁଁ ତାକୁ ଏଇ ସମ୍ପର୍କ ବିଷୟରେ କେବେଠୁ ଜାଣିଥିଲି? ମୁଁ ଜାଣିଲି ବର୍ଷକ ଭିତରେ ଜାଣିଲି। ଜାଣିଲା ପରେ ବି ଝିଅ ପୁଅଙ୍କୁ ଦୁଇ ଜଣଙ୍କୁ ପଚାରିଲି କ'ଣ ଇଏ ଘଟଣା ହେଇଛି। ଝିଅ କହିଲେ ମାମା ଆମେ ଏମିତି କିଛି ହଉନୁ ଯେ ଏଥିରେ ଚଳୁଛୁ ଦୁଇ ଜଣ ସାଙ୍ଗସାଥି, ମୋତେ କେବେ କହିନଥିଲେ। ତାପରେ ଦିନେ ଯେତେବେଳେ ମୁଁ ଶୁଣିଲି, ପଚାରିଲି ତାକୁ, ମୁଁ ପୂଜା ଏ ଘଟଣା କ'ଣ? କହିଲେ ମୁଁ ବାହାହେବି। ମୁଁ ଏଇଟା କ'ଣ ସାଙ୍ଗସାଥି ବିଷୟରେ ଏମିତି କୁହାଯାଏ? ତାହେଲେ ଏମିତି ଝିଅକୁ କେମିତି ମୁଁ ବୋହୁ କରିନେବି? ଆପଣମାନେ କୁହନ୍ତୁ କେମିତି ବୋହୁ କରିନେବି? ମାନେ ବୋହୁ କରିବାର କ'ଣ ମୋର ଏଇଆ ପ୍ରତିଶ୍ରୁତି ଶାଶୁର ମୁଁ ହେବା ପାଇଁ ଏଇଆ ଉତ୍ତର? ହଁ, ତାପରେ ମୋତେ କ'ଣ ଆଣିକି ଥାନା ଦ୍ୱାରା ପହଞ୍ଚାଇଲେ ମୁଁ କ'ଣ ଆସିକି ବୋହୁ କରି ନେଇଯାଇ ଯାଇପାରିବି ନା କ'ଣ? ଆପଣମାନେ କହୁଛନ୍ତି କହୁନାହାନ୍ତି, ବହୁତ ଖରାପ ବ୍ୟବହାର ମାନେ ଛାଡ଼ିଛନ୍ତି। ରେକର୍ଡିଂ ଦେଖନ୍ତୁ ଆପଣ କେଉଁ ବ୍ୟବହାର ମୋତେ କେମିତି କରିଛନ୍ତି, ଆପଣ ଟିକେ ଦେଖନ୍ତୁ। ଏମିତି ବୋଲି ଝିଅଟା ରାଜରାସ୍ତାକୁ ଓହ୍ଲେଇକିରି ପୁଅର କ'ଣ ଖରାପ ବ୍ୟବହାର ଦେଖିଲା ଯେ ବାରମ୍ବାର ମୋ ପୁଅକୁ ଟର୍ଚର୍ କରି ଯେଉଁଠି କାମ ଦାମ କରୁଛି ସେଠିକି ଯାଇ ବ୍ୟବହାର କରିକିରି ମୋ ପୁଅକୁ ହଇରାଣ ହରକତ କରି ଆଜି ଆଣିକି ଥାନା ଭିତରେ ଦୁଆର ମୁହଁରେ ଠିଆ କଲା। ମୁଁ ତାଙ୍କୁ କଥା ଦେଲି, ଏମ୍ଏଲ୍ଏ ଏଥିରେ ବସିଲେ, ମୁଁ କହିଲି ମୁଁ ବୋଉ କରି ନେବି ବୋଲି, ବର୍ଷେ ଟାଇମ୍ ଦେଲି, ମୁଁ ତୁମ ବାୟୋଲେଟ୍ ଯେଉଁଠି ରହୁଛ ଯାହା କରୁଛ ମୁଁ ବୁଝାବୁଝି କରିବି, ମୁଁ ତୁମକୁ ବୋଉ କରି ନେବି ଯେହେତୁ ମୋ ବଡ଼ ପୁଅ ଅଛି। ଏମିତି ବୋଲି ଝିଅଟା ରାଜରାସ୍ତାକୁ ଓହ୍ଲେଇକିରି ପୁଅର କ'ଣ ଖରାପ ବ୍ୟବହାର ଦେଖିଲା ଯେ ବାରମ୍ବାର ମୋ ପୁଅକୁ ଟର୍ଚର୍ କରି ଯେଉଁଠି କାମ ଦାମ କରୁଛି ସେଠିକି ଯାଇ ବ୍ୟବହାର କରିକିରି ମୋ ପୁଅକୁ ହଇରାଣ ହରକତ କରି ଆଜି ଆଣିକି ଥାନା ଭିତରେ ଦୁଆର ମୁହଁରେ ଠିଆ କଲା। ତାହେଲେ ମୁଁ ଆସିଥିଲି, ମୋର ଥାନାବାଲା କହିଲେ ମୁଁ ଏଫ୍ଆଇଆର୍ କପି ପାଇଁ ଆସିଥିଲି। ତାହେଲେ ଏଇଭଳିଆ କ'ଣ ଝିଅର ଦୁନିଆରେ ଏମିତିଆ ଝିଅ ଥାଆନ୍ତି ଦୁନିଆରେ? ମୋ ପୁଅକୁ ବିନା ଦୋଷରେ ଏମିତି କରିକିରି ଏମିତି କରାଯିବା ଦରକାର ନା? ମୁଁ ତାକୁ ମନା କରିଥିଲି ବୋଉ କରିବି ନା ବୋଲି। ମୁଁ ତାକୁ ଏଇ ସମ୍ପର୍କ ବିଷୟରେ କେବେଠୁ ଜାଣିଥିଲି? ମୁଁ ଜାଣିଲି ବର୍ଷକ ଭିତରେ ଜାଣିଲି। ଜାଣିଲା ପରେ ବି ଝିଅ ପୁଅଙ୍କୁ ଦୁଇ ଜଣଙ୍କୁ ପଚାରିଲି କ'ଣ ଇଏ ଘଟଣା ହେଇଛି। ଝିଅ କହିଲେ ମାମା ଆମେ ଏମିତି କିଛି ହଉନୁ ଯେ ଏଥିରେ ଚଳୁଛୁ ଦୁଇ ଜଣ ସାଙ୍ଗସାଥି, ମୋତେ କେବେ କହିନଥିଲେ। ତାପରେ ଦିନେ ଯେତେବେଳେ ମୁଁ ଶୁଣିଲି, ପଚାରିଲି ତାକୁ, ମୁଁ ପୂଜା ଏ ଘଟଣା କ'ଣ? କହିଲେ ମୁଁ ବାହାହେବି। ମୁଁ ଏଇଟା କ'ଣ ସାଙ୍ଗସାଥି ବିଷୟରେ ଏମିତି କୁହାଯାଏ? ତାହେଲେ ଏମିତି ଝିଅକୁ କେମିତି ମୁଁ ବୋଉ କରିନେବି? ଆପଣମାନେ କୁହନ୍ତୁ କେମିତି ବୋଉ କରିନେବି? ମାନେ ବୋଉ କରିବାର କ'ଣ ମୋର ଏଇଆ ପ୍ରତିଶ୍ରୁତି ଶାଶୁର ମୁଁ ହେବା ପାଇଁ ଏଇଆ ଉତ୍ତର? ହଁ, ତାପରେ ମୋତେ କ'ଣ ଆଣିକି ଥାନା ଦ୍ୱାରା ପହଞ୍ଚାଇଲେ ମୁଁ କ'ଣ ଆସିକି ବୋଉ କରି ନେଇ ଯାଇପାରିବି ନା କ'ଣ? ଆପଣମାନେ କହୁଛନ୍ତି କହୁନାହାନ୍ତି, ବହୁତ ଖରାପ ବ୍ୟବହାର ମାନେ ଛାଡ଼ିଛନ୍ତି। ରେକର୍ଡିଂ ଦେଖନ୍ତୁ ଆପଣ କେଉଁ ବ୍ୟବହାର ମୋତେ କେମିତି କରିଛନ୍ତି, ଆପଣ ଟିକେ ଦେଖନ୍ତୁ।